ହଦାର ହଦାର ଥର ରାସ୍ତା କଲେଜ ଆମର ସେଇଟା କଲେକ୍ଟର ଅନୁଗୁଳ ମୁଁ ମ୍ୟାନ୍ ଅଫ୍ ଅନୁଗୁଳ ଗୋଟେ ହେପୁର ମାନେ ସ୍କୁଲ ଶିକ୍ଷକ କିନ୍ତୁ ବହୁତ ଥର ଆଜ୍ଞା ମାନେ ଆମର ଶିକ୍ଷାମନ୍ତ୍ରୀ ଘରକୁ ଯାଇଛି ତାପରେ ନବୀନ ନିବାସ ଆଜ୍ଞା ଯାଇଛି ତାପରେ ସେକ୍ରେଟେରିଏଟ୍ ଯାଇଛି ଆଜ୍ଞା ସବୁ ଜାଗା ଯାଇଛି କିନ୍ତୁ ଆଜିକି 4 ବର୍ଷ ଆଜ୍ଞା ହେଲା 80,000 ଆଜ୍ଞା ମୋର ଦରମା କୌଣସି ମୋର ଲାକୁନା ନାହିଁ ମୁଁ କ'ଣ ପାଇଁ ସ୍କୁଲ ସବୁଦିନ ଠିକ୍ ସମୟରେ ଯାଉଛି ତାପରେ ପାଠ ପଢ଼ାଉଛି ମୋ ପ୍ରଥମ ଶ୍ରେଣୀ ପିଲା ଆଜ୍ଞା 25 କପଣିକା ପଡ଼ିବ ବହି ପଢ଼ି ଶିଖିବ ଆଜ୍ଞା ମୁଁ ତ ମୋ ଦେଇକିରି କହୁଛି ଏଇଠି ବି ଆସିଲେ ପିଲା ପଢ଼େଇବି ଆଜି କେତେକ କନିଷ୍ଠ ଶିକ୍ଷକ ଆସିଛନ୍ତି ଆଗାମୀ ଦିନରେ ଯଦି ଆମର ସରକାର ଆମ ଦାବିକୁ ନ ମାନନ୍ତି ଏଇ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ଷୋହଳରୁ ଧାରାବାହିକ ଭାବରେ ଆଜି ଅଷ୍ଟାଦଶ ଦିନରେ ଆମର ଏଇ ଯେଉଁ କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ତାର ଧାରଣା ଜାରି ରଖିଛି କାହିଁକି ନା ଆଗାମୀ ଦିନରେ ଶିକ୍ଷକ ନିଯୁକ୍ତି କେବଳ ନୁହେଁ ଏଇ ଯେଉଁ ପ୍ରାଥମିକ ଶିକ୍ଷା ଆଜି ଘୁଷୁଡ଼ି ପଡ଼ିଛି ସରକାର ବିଧିବଦ୍ଧ ଭାବରେ ଯେଉଁ ଯୋଜନା କରିଛନ୍ତି ଶିକ୍ଷାକୁ ବେସରକାରୀକରଣ କରିବା ପାଇଁ ତେବେ ଏହା ହେଉଛି ଆମର ସଂଗ୍ରାମ କେବଳ ଆଜି କେତେକ କନିଷ୍ଠ ଶିକ୍ଷକ ଆସିଛନ୍ତି ଆଗାମୀ ଦିନରେ ଯଦି ଆମର ସରକାର ଆମ ଦାବିକୁ ନ ମାନନ୍ତି ଏଇ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ଏପରିକି ଆମେ ବାଧ୍ୟ କରିବୁ ଆମର ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଉ ଆଜି ହିଁ ଆମେ ଏଇ କନିଷ୍ଠ ଶିକ୍ଷକ ପାଇଁ ବିଜ୍ଞାପନ ବାହାର କରାଇବୁ ଯଦି ନ ହୁଏ ଏଇଠାରେ ଏଇ ରାଜରାସ୍ତାରେ ଆମେ ସମସ୍ତେ ସାମୂହିକ ଆଜି ଏଠି ଆତ୍ମାହୁତି ମଧ୍ୟ ଦେବୁ ତେଣୁ ମୁଁ ବିଶେଷ ଅନୁରୋଧ କରିବି ସମସ୍ତ ଆମର ଜେଟିଆ ସାହି ଆହୁରି ଆସନ୍ତୁ ଏବଂ ସରକାରକୁ ଚେତାଇ ଦିଅନ୍ତୁ ଏବଂ ସରକାରଙ୍କୁ ବୁଝାଇ ଦେବା ଦରକାର ଯେଉଁ ଶିକ୍ଷକ ଯିଏ ଯାହାର ପକେଟରେ ନାଲି କଲମ ଏବଂ ନୀଳ କଲମ ଥାଏ ଯିଏ ଛୁଆଙ୍କର ଖାତାକୁ ସଂଶୋଧନ କରିପାରେ ସେଇ ହାତ ଯେଉଁ ହାତ ଚୌକ ଖଡ଼ିରେ ଛୁଆଙ୍କୁ ଅ 8 ରୁ 0 1 2 10 ପର୍ଯ୍ୟନ୍ତ ଶିକ୍ଷା ଦିଏ ଯେଉଁ ଶିକ୍ଷା ଫଳରେ ଯେଉଁ ପ୍ରାଥମିକ ଶିକ୍ଷା ତା'ର ସୁଦୃଢ଼ ହେବା ସହିତ ଶିକ୍ଷାର ଭିତ୍ତିଭୂମି ଗଠିତ ହୋଇ ସେ ଭବିଷ୍ୟତରେ ଜଣେ ଉଚ୍ଚଶିକ୍ଷିତ ହୋଇ ଏଇ ରାଷ୍ଟ୍ର ଗଠନ କରିବାରେ ଯିଏ ଶ୍ରେୟଶ୍ରେଷ୍ଠ ହୁଏ ସେଇ ଶିକ୍ଷକ ସମାଜ ଆଜି ରାଜରାସ୍ତାରେ ଯେଉଁ ଶିକ୍ଷକ ସମାଜ ପାଇଁ ସମସ୍ତ ଏଇ ଆଜି ଶିକ୍ଷା ବା ଏଇ ସମାଜରେ ଶିକ୍ଷାମୂଳକ ସଂସ୍କାର ଆସୁଛି ଯେଉଁ ଶିକ୍ଷକକୁ ଆଜି ନିଜ ଦୃଷ୍ଟି ଦେଖାହେଉଛି କାହିଁକି ଯଦି ସରକାର ଶିକ୍ଷକ ନିଯୁକ୍ତି ଦେବେ ନାହିଁ ଯଦି ତାଙ୍କର ଏଇ ଶିକ୍ଷାକୁ ମାରଣା ନୀତି ମନରେ ଥିଲା ତାହେଲେ କାହିଁକି ହଜାର ହଜାର ଆଜି ଗରିବ ଛୁଆ ଗରିବ ବାପା ମାଆର ପୁଅ ଆମେ ଗରିବ ଆମ ବାପା ମାଆ ବିଲରେ ମୂଲ ଖଟି କିଏ ଯାଇକି କାହା ଘରେ ମିସ୍ତ୍ରୀ କାମ କରି କିଏ କାହା ଘରେ ମୂଲ ମଜୁରୀ କରି ଆଜି ଆମକୁ 2 ବର୍ଷ ପ୍ରଶିକ୍ଷଣ କରାଇଲେ ତାପରେ ଅଟିଇଟିରେ କୃତକାର୍ଯ୍ୟ ହେଲୁ ତଥାପି ମଧ୍ୟ ଆଜି ଦୀର୍ଘ 6 ବର୍ଷ କାଳ କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି ସେ ତ ଶିକ୍ଷକ ସମସ୍ୟା ମୁଁ ପ୍ରଥମରୁ କହିଛି ଏହା କେବଳ ଶିକ୍ଷକ ନିଯୁକ୍ତି ପାଇଁ ଆନ୍ଦୋଳନ ନୁହେଁ ଶିକ୍ଷା ବ୍ୟବସ୍ଥାକୁ ସଂସ୍କାର କରିବା ପାଇଁ ଆନ୍ଦୋଳନ ଆପଣ ଦେଖନ୍ତୁ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ ଯାଆନ୍ତୁ ପ୍ରତ୍ୟେକ ସରକାରୀ ବିଦ୍ୟାଳୟର ଚିତ୍ର ଦେଖନ୍ତୁ ସେ ଚିତ୍ର କ'ଣ କହୁଛି ଆପଣମାନେ ମଧ୍ୟ ପ୍ରାଥମିକ ଶିକ୍ଷା ସରକାରୀ ପ୍ରାଥମିକ ଶିକ୍ଷାରେ ଅଧ୍ୟୟନ କରି ଆସିଥିବେ ନିଶ୍ଚିତ ଭାବରେ ଆପଣ ଯଦି ଆପଣଙ୍କ ଗାଁର ବିଦ୍ୟାଳୟକୁ ଯିବେ ଯେଉଁ ବିଦ୍ୟାଳୟରେ ଆମେ ପାଠ ପଢ଼ିଥିଲେ ଯେଉଁ ବିଦ୍ୟାଳୟରେ ଆମର ଗୁରୁଜୀମାନେ ଯେଉଁ ଆମର ଗତଦିନ ଗୁରୁ ଦିବସ ଗଲା ଆଖିରୁ ଆଜ୍ଞା ସମସ୍ତ ଏଇ କନିଷ୍ଠ ସାହି ଶିକ୍ଷକ ବନ୍ଧୁମାନେ ମୋର ଅଛନ୍ତି ସମସ୍ତଙ୍କ ଆଖିରୁ ଲତକ ବହିଥିବ ନିଶ୍ଚିତ ଭାବରେ ଜଣେ ଗୁରୁ ଚାହେଁ ମୋ ଛୁଆମାନଙ୍କୁ କିପରି ମୁଁ ପାଠ ପଢ଼େଇବି କିପରି ସଂସ୍କାର ଦେବି କିପରି ଶୂନରୁ ଅ ଶିଖାଇବି ଶୂନରୁ 100 ଶିଖାଇବି ଏବଂ ତାକୁ ପରବର୍ତ୍ତୀ ସମୟରେ ସେହି ପିଲା ମଣିଷ ହେବ ଆଜି ମଧ୍ୟ ଆମେ କି ଆପଣମାନେ ଆପଣମାନଙ୍କର ଗୁରୁଙ୍କୁ ନିଶ୍ଚିତ ଭାବରେ ଆପଣ ମନେ ପକାଉଥିବେ ହୁଏତ ମୋ ଗୁରୁ ଯିଏ ମୋର ପ୍ରିୟ ଗୁରୁ ସିଏ ବର୍ତ୍ତମାନ ସ୍ୱର୍ଗବାସ ଅଛନ୍ତି କାଲି ସେଇ ଗୁରୁଙ୍କର କଥା ମୋର ମନେ ପଡ଼ୁଥିଲା ଏଇଠି ଗୋଟିଏ କଥା ମୁଁ ମୋର କହିବି ଛୋଟବେଳର ଯେତେବେଳେ ମୁଁ ସ୍କୁଲ ଶିକ୍ଷା କରୁଥିଲି ସେହି ସମୟର କଥା ସେତେବେଳେର କଥା ଆଜି ମନେ ପଡ଼ିଲେ ଆଜି ମୁଁ କାହିଁକି ସମସ୍ତ ଶିକ୍ଷକ ବନ୍ଧୁମାନେ ମୋର ଆଜି ତାଙ୍କର ବେଦନା ଆପଣଙ୍କୁ ଆପଣ ମୋତେ ଅଳ୍ପ ପଚାରିଥିଲେ ମୁଁ ଅଧିକ କହିଦେଲି ଯଦି ଏଥିରେ ଭୁଲ ଥିଲେ କ୍ଷମା ଦେବେ ଇଏ ହେଉଛି ମନର କ୍ଷୋଭ ଆଜ୍ଞା ତେଣୁ ଆଜି ଏଇ ରାଜମାର୍ଗରେ ଆମେ ସରକାରଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଏଇ କନିଷ୍ଠ ଶିକ୍ଷକମାନେ କ'ଣ କରିପାରନ୍ତି।